ଆପଣମାନଙ୍କୁ ତ ୱେଲକମ୍ କରିଦେଇଛି ଗେଲୁ ଚ୍ୟାନେଲରେ। ଦେଖୁଥିବେ ଆମେ ମାନେ ଏବେ ତାରିଣୀରୁ ବାହାରିଲୁ। ତାରିଣୀରେ ଆମର ପୂଜା ସରିଗଲାଣି, ସମସ୍ତେ ଖାଇ ପିଇ ସାରିଲେଣି। ଏବେ ଗାଡ଼ିରେ ଆମେ ବସିଛୁ, ଆପଣମାନେ ଦେଖୁଥିବେ। ବର୍ଷା ପାଗ ପାଇଁ ଦେଖୁଥିବେ କେତେ ଲୋକମାନେ ସବୁ ଦୋକାନ ପାଖରେ ଠିଆ ହେଇଛନ୍ତି। ବହୁତ ଜୋରସେ ବର୍ଷା ହେଉଥିଲା, ତଥାପି ବହୁତ ଲୋକ ଭିଡ଼ ଥିଲା। ପାଟଣା ମନ୍ଦିର ଯିବା ବାଟରେ ରାସ୍ତାର ଦୃଶ୍ୟ ଦେଖୁଥିବେ କେତେ ସୁନ୍ଦର ହେଇଛି। ଖାଲି ଗଛ ତା ବହୁତ ସୁନ୍ଦର ଦେଖାଯାଉଛି। ପରିବେଶଟା ବର୍ଷା ପାଇଁ ବହୁତ ଭଲ ଦେଖାଯାଉଥିଲା। ପାଟଣା ମନ୍ଦିର ପାଖରେ ଥିବା ନଦୀର ଦୃଶ୍ୟ ଦେଖୁଥିବେ। ବର୍ଷା ପାଇଁ ପାଣି ସବୁ ଗୁଳିଆ ହେଇଯାଇଛି, ସମସ୍ତେ ଅନେଇଛନ୍ତି ସେ ନଦୀକୁ ଦେଖୁଛନ୍ତି। ପାଟଣା ମନ୍ଦିରର ସାମ୍ନାର ଦୃଶ୍ୟ ଦେଖିପାରୁଥିବେ। ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଭିତରେ କିଛି ଫଟୋ ଉଠାଇ ପାରିଲିନି କି ଭିଡ଼ିଓ ବନାଇ ପାରିଲିନି। ଏ ମନ୍ଦିରର ଗୋଟେ ବିଶେଷତ୍ୱ, କାରଣ ଏଠି ଗୋଟେ ରୁଦ୍ରାକ୍ଷ ଗଛ ଅଛି। ଦେଖୁଥିବେ ଆମେ ଗଲାବେଳକୁ ଟିକେ ପହଡ଼ ପଡ଼ିଗଲାଣି, ସମସ୍ତେ ପଳେଇ ଆସିଲେ। ଏବେ ଆସିକି ପାଖରେ ଥିବା ଦୋକାନ ପାଖରେ ବର୍ଷା ହେଉଥିଲା ନା, ଠିଆ ହେଇଛନ୍ତି ସମସ୍ତେ ଆସିକି। ପାଟଣା ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି, ଦେଖୁଥିବେ ରାସ୍ତା।